ଖୁସି ବାସି ପାଖରେ ରଖ ଏବେ ଆସି ପହଞ୍ଚିଗଲୁ କିଆ ଶୋରୁମ୍ ପାଖରେ ଏଠୁ ପାହାଳ ରସଗୋଲାଟା ଭାଇ ମାଡ଼ କରିକି ଯିବା ମାଡ଼ କରିକି ଯିବା ବାସ୍ ଜଲ୍ଦି ଲିଖାଅ ଜଲ୍ଦି ଲିଖାଅ ଜଲ୍ଦି ଲିଖାଅ ଶାନ୍ତି ତ ଗୋଟେ ମଣିଷ ଦେଖିନି ତାକୁ ଗଞ୍ଜି ଗନ୍ଧଉଥିଲା ବୋଲି ଜାଳୁଆ ଚାଳୁଆ ଡିଓ ମାନେ ସାନିଟାଇଜର ଏଠି ରଖାଯାଇଛି ସାନିଟାଇଜରକୁ ପକେଇଦେଲା ଏଇଟା କହ ଇଏ ଗୋଟେ ଅଲଗା ଗ୍ରହରୁ ଆସିଛି ଜନ୍ତୁଟା ଭାଇମାନେ ଗୁଡ୍ ମର୍ଣ୍ଣିଂ ଭୁବନେଶ୍ୱର ଡେ ଟୁ ଆଜି ଟୋଟାଲି ବୁଲାବୁଲି ହବ ପୁରୀ ଆଡ଼କୁ ଆଉ ସକାଳୁ କିଛି ଖିଆ ହେଇନି ରବି ଭାଇଙ୍କ ବ୍ରେକଫାଷ୍ଟ କରିକି ବାହାରିବାର ପ୍ଲାନ ଅଛି ପହଞ୍ଚିଛୁ ଏବେ ରବୀନ୍ଦ୍ରନାଥଙ୍କ ବରା ଦୋକାନ ପଛ ପଟରେ ଅଛି ରବୀନ୍ଦ୍ରନାଥ ବସିଛନ୍ତି ବହୁତ ଲୋକେସନ ଖୋଜି ଖୋଜି ଆସିକି ଏଠି ପହଞ୍ଚିଛୁ କାଲି ରାତିରେ ଏକ ଭୋକ ଲାଗୁଛି ରବିଭାଇଙ୍କ ବରା ଖାଇବା ରବିଭାଇଙ୍କ ବରା ଖାଇବା ଏ ଆମ ରବୀନ୍ଦ୍ରନାଥ ଭାଇନା ବରା ଫରା ଅଛି ନା ଇଆ ପାଇଁ ଲେଟ୍ ହେଲା ସୋହା ଅଭଦ୍ର ଏସ୍ ଗଲା ସୁରଜ ବରା ସରି ହେଇଛି କଣ କହିବୁ ରସଗୋଲା ଖାଇକି ଯିବା ନନା ସନ୍ଧ୍ୟାବେଳକୁ ବରା ପୁଣି ହବ ଦେ ଆମର ପୁରା ଭୁବନେଶ୍ୱର ପ୍ଲାନ ଥିଲା ରବୀନ୍ଦ୍ରନାଥ ବରା ଖାଇକି ଆମେ ପୁରୀ ବାହାରିବୁ ବାସ୍ ଟାଇମିଂ ମନେ ରହିଲା ନା ଭଲ ହେଇଛି ତ ଜବରଦସ୍ତ ପୁରା ବେକାର ହେଇଗଲା ମନ ଦୁଃଖ ଦୁଃଖ କାହିଁକି ଭଲ ହେଲା ନା ରସଗୋଲା ମନେ ହେଲା ମୋ ପାଖି ପାଞ୍ଚ ଜଣ ରସଗୋଲା ଖାଇକି ସେଟା ବାହାରିବା ପୁରୀ ଆଡ଼କୁ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀର ଆମ ବଡ଼ଦାଣ୍ଡରେ ଆମ ପଛରେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ରହିଛି ବଡ଼ଦାଣ୍ଡକୁ ଆସିକି ଛିଡ଼ା ହେଲା ପରେ ମାନେ ମନ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ମତେ ବହୁତ ହି ନିଦୁଆ ନିଦୁଆ ଲାଗୁଥିଲା ଯେତେବେଳେ ଗାଡ଼ିରେ ବସିକି ଆସୁଛି କିନ୍ତୁ ୱାନ୍ସ ଆସି ପହଞ୍ଚିଲା ପରେ ମାନେ ଏତେ ଆକ୍ଟିଭ୍ ଲାଗୁଛି ଇଚ୍ଛା ତ ହେଉଛି ବହୁତ ଭିତରକୁ ଯିବା ପାଇଁ କିନ୍ତୁ ଯିବାକୁ ପରମିସନ୍ ଦେଉନାହାନ୍ତି ଏବେ ଏଠି କିଛି କିଣାକିଣି କରିବୁ ନିହାତି ଭାବରେ ପୁରୀ ଫେଣିଟା ଯେଉଁଟାକି କୁହନ୍ତି ପୁରୀ ଖଜା ଆଉ ଅଭଡ଼ା ଖାଇବା ପାଇଁ ତ ନିଶ୍ଚୟ ଟ୍ରାଏ କରିବୁ ନନାଙ୍କୁ ପଚରା ପଚରି କରିବୁ ଅଭଡ଼ା ଫଭଡ଼ାର ବ୍ୟବସ୍ଥା ହେଇପାରିବ କି ନାହିଁ ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ରାଇଡ୍ କରିବାର ପ୍ଲାନ୍ ଅଛି ତମମାନଙ୍କୁ ଥରେ ଦର୍ଶନ କରିଦେଉଛି ବହୁତ ସାରା ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ଆମ ଜଗନ୍ନାଥଙ୍କର ସେମାନେ ଆସିପାରିନାହାନ୍ତି ଯାହା ହଉ ବଡ଼ ଭାଗ୍ୟର କଥା ଜଗନ୍ନାଥଙ୍କ ଦର୍ଶନ ମିଳିଲା କିନ୍ତୁ ମନ୍ଦିର ଭିତରକୁ ଯାଇ ହଉନି ସେତିକି ଦୁଃଖ ଲାଗୁଛି ଆଶା କରୁଛି ଜଗନ୍ନାଥ ସବୁ ଠିକ୍ଠାକ୍ କରିଦେବେ ଆଉ ଆମେ ବି କିଛି ମାସ ପରେ ମନ୍ଦିର ଭିତରକୁ ବୁଲିବାକୁ ଯାଇପାରିବା ବର୍ତ୍ତମାନ ଆମେ ଅଛୁ ଗୋଲ୍ଡେନ୍ ବିଚ୍ ପୁରୀରେ ଜାଗା ବହୁତ ହି ସୁନ୍ଦର ସ୍ପେଶାଲ ସବୁ କାନିକା ଅଭଡ଼ା ଅଣା ହେଇଛି ତା ସାଙ୍ଗରେ ବେସର ଡାଲମା ଡାଲି ଏସବୁ ଜିନିଷ ଆସିଛି ବିଚ୍ କରରେ ବସିକି ମଜା ନିଆଯିବ ଆଉ ଏହାର କ୍ରେଡିଟ୍ ଏ ଆଇଡିଆର କ୍ରେଡିଟ୍ ଯାଉଛି ସୁରଜ ଶେଖର ପାଢୀ ସୋହା ଅଭଦ୍ର ମାନେ ଭ୍ୟୁ ଉପରେ ନେଇକି ସମୁଦ୍ରରେ ଖାଇବ ଆଉ ଭାଇ ଯାହା କହୁଛ କୁହ ପତ୍ର ରେଟ୍ ମାନେ ମାନିବାକୁ ପଡିବ ଗୋଟା ପତ୍ର 6 ଟଙ୍କା 7 ଟଙ୍କା ଲେମ୍ବୁ ଲଙ୍କା ଖାଲି ଟିକେ ଦେଲା ଲୁଣ ଲେମ୍ବୁ ଲଙ୍କା 20 ଟଙ୍କା ତାଙ୍କ ମନ ଇଚ୍ଛା ରେଟ୍ ନଉଛନ୍ତି ଆଉ ପୁରୀ ଆସିକି ଅବଢା ନ ଖାଇଲେ ନ ହବ ଖାଇବା ପୂର୍ବରୁ ସାନିଟାଇଜର ଦେନ୍ ଖିଆଯିବ ଭାଇ ମାନେ ଖାଇବାର ଟେଷ୍ଟଟା ଭିଡିଓ ନ କରିକି ରହିପାରିଲିନି ମୁଁ ସେପଟେ ସମୁଦ୍ରର ଭ୍ୟୁ ସେପଟରେ ଅବଢା ମାଡ଼ ଚାଲିଛି ଆଉ ସୁରଜ ମାନେ କହୁଛି ଭାଇ ଗୋଆ କିଛି ନୁହେଁ ଆ ପାଖରେ ବହୁତ ସାରା ଲୋକ ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି ବହୁତ ସାରା ଲୋକ ଗାଧାଗାଧି କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ ପୁରୀକୁ ଆସିକି ଗାଧାଗାଧି କଲେ କିନ୍ତୁ ମନ୍ଦିର ଭିତରକୁ ଏଲାଉ କରୁନାହାନ୍ତି ଆଗରୁ ଅଭଡ଼ା ମିଳୁନଥିଲା ଏବେ ଅଭଡ଼ା ମିଳୁଛି ଆପଣ ଫାର୍ଷ୍ଟ ଇଷ୍ଟ ସାଇଡ୍ରେ ମାନେ ଯେଉଁଟା କୁହନ୍ତି ସିଂହଦ୍ୱାର ସେଇ ଦ୍ୱାରରୁ କେବେ ବି ଅଭଡ଼ା ନେବେନି ଆପଣଙ୍କୁ ଠକେଇବେ ନହେଲେ ମାନେ ଠକେଇକି ଦୁନିଆ ପଇସା ନେଇଯିବେ ଦକ୍ଷିଣ ଦିଗରେ ଆପଣ ଯାଇକି ଯେଉଁ ଦୁଆର ଅଛି ସେଠି ପୁରା ରସିଦ କାଟିକି ଆପଣଙ୍କୁ ଦେଉଛନ୍ତି ଆପଣ ସେଉଠୁ ଯାଇକି ନେଇକି ଆସିବେ ଆପଣ ଠିକ୍ ରେଟ୍ରେ ତାପରେ ପାଇପାରିବେ ବହୁତ ପ୍ରକାର ଆଇଟମ୍ ମିଳୁଛି ଆପଣମାନେ ଆରାମସେ ଆଣିକି ଖାଇ ପିଇକି ଏନ୍ଜୟ କରିପାରିବେ ପୁରୀ ବିଚ୍କୁ ବୁଲିବା ପାଇଁ ଆସିଥିଲୁ ଲକଡାଉନ୍ ପରେ ଆଉ ତୁମମାନଙ୍କୁ ସେଇଟା ବୁଲି ବୁଲିକି ଦେଖେଇଲୁ ଆଉ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭିଡ଼ିଓଟା ଆପଣଙ୍କୁ ଲାଷ୍ଟରେ ଭଲ ଲାଗିବ ତାହେଲେ ନିହାତି ଭାବରେ ଲାଇକ୍ କରିବେ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ତ ଆମେ ଦେଖାପା ଗୋଟେ ଭିଡ଼ିଓରେ ରହୁଛି ଜୟ ଜଗନ୍ନାଥ